ଫ୍ରିଜର ଭିତରେ ରହିଛି ସ୍ତ୍ରୀର ମୃତଦେହ। ପାଖରେ ଜଳୁଛି ଦୀପ। 4 ଦିନ ହେଲାଣି ଏମିତି ମରଶରୀର ଘର ଭିତରେ ପଡ଼ି ରହିଛି। ତାକୁ ଲାଗି ରହିଥିବା ଆଉ ଏକ ରୁମ୍ରେ ବସି ପେପର ପଢ଼ୁଛନ୍ତି ସ୍ୱାମୀ ସୃଷ୍ଟିଧର ଦେ। ବାହାରେ ଲୋକଙ୍କ ଭିଡ଼। ପଡ଼ିଶା ଲୋକ, ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି, କାହିଁକି 4 ଦିନ ହେଲାଣି ଶବଦାହ ହେଇପାରୁନାହିଁ? ଆପଣାର ଲୋକ ସମସ୍ତେ ଅଛନ୍ତି, ହେଲେ ମଲା ପରେ ଶବ ପାଖରେ କେହି ନଥିବାର ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, 4 ଦିନ ହେଲାଣି ବାଲେଶ୍ୱର ଅରଡ଼ ବଜାରରେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଶବ ହେଉଛି ଛବିରାଣୀ ଦେଓଙ୍କର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦକୁ ନେଇ ଦୀର୍ଘ ଦିନ ହେଲାଣି ସ୍ତ୍ରୀ ଏହି ଘରେ ଏକା ରହି ଆସୁଥିଲେ। ସ୍ୱାମୀ ପୃଷ୍ଟିଧର ଦେ କୋର୍ଟରେ ଛାଡ଼ପତ୍ର ମାମଲା ଥିବାରୁ ସେ ମଧ୍ୟ ବାହାରେ ରହୁଥିଲେ। ଗତ ରବିବାର ରାତିରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସ୍ୱାମୀ ଆସି ପହଞ୍ଚିଥିଲେ, ହେଲେ କିଛି ସମୟ ପରେ ସ୍ତ୍ରୀର ଶବକୁ ଛାଡ଼ି ପଳାଉଥିଲେ। ପଡ଼ୋଶୀ ତାଙ୍କୁ ଅଟକ ରଖିବା ସହ ଶବ ସତ୍କାର ନ ହେବା ପର୍ଯ୍ୟନ୍ତ ରହିବାକୁ ବାରଣ କରିଥିଲେ। ସେ କିନ୍ତୁ ରାଜି ହୋଇନଥିଲେ। ପରେ ରହିବାକୁ ବାଧ୍ୟ କରି ତାଙ୍କୁ ରଖିଥିଲେ। ସେ ରହିଲେ, ହେଲେ ସ୍ତ୍ରୀର ମରଶରୀର କେମିତି ସତ୍କାର କରାଯିବ ବ୍ୟବସ୍ଥା କରିବା ଦୂରର କଥା, ସ୍ତ୍ରୀର ଶବ ପାଖକୁ ନଯାଇ ଆଉ ଏକ ରୁମ୍ରେ ରହୁଛନ୍ତି। ଶବକୁ ପଡ଼ୋଶୀମାନେ ଏକ ଫ୍ରିଜରେ ରଖିଛନ୍ତି। ତାଙ୍କର ଯେ ସ୍ୱାମୀ ଯିଏ, ସେ ମଉସା ଆସିଥିଲେ ଦେଖିବା ପାଇଁ, ସିଏ ପଳେଇ ଯାଉଥିଲେ। ଏଠି ସମସ୍ତେ ଗାଁ ବାଲା ତାଙ୍କୁ ରଖିଛନ୍ତି, ଯେହେତୁ ତାଙ୍କର ନିଜ ସ୍ୱାମୀ, ଏଇଥିପାଇଁ ତାଙ୍କୁ ରଖାଯାଇଛି ଯେ କି ତାଙ୍କର ଏଠି କେହି ନାହିଁ। ସିଏ କିନ୍ତୁ ଗୋଟେ ମିନିଟ୍ ରହିବା ପାଇଁ ନାରାଜ। ସିଏ କହୁଛନ୍ତି ଯେ ମୁଁ ରହିବି ନାହିଁ, ମୁଁ ପଳେଇଯିବି। ଆରେ, ତୁମେ ପଳେଇ ଯାଅ, ତୁମକୁ ଏଠି ରଖିବାର କୌଣସି କାରଣ ନାହିଁ କି ଗାଁ ମାନଙ୍କର ଏଠି କିଛି ସ୍ୱାର୍ଥ ନାହିଁ ତାଙ୍କୁ ଅଟକେଇ ରଖିବା ପାଇଁ। ମରିଗଲା ପରେ ତାର ଡେଡ୍ ବଡି ବିଛଣା ଛାଡ଼ନ୍ତିନି, କିନ୍ତୁ ଆଜି ସେମିତି ଡେଡ୍ ବଡିଟା ପଡ଼ିଛି ଏଠି। ଆମେ ପାଖରେ ଛୁଆ ପିଲା ନେଇ ଘର ସଂସାର କରି ରହିଛେ। କାଲି କିଛି ବି ଅସୁବିଧା ହବ, ଆତ୍ମା କିଛି ବି କରିପାରେ। ଯେହେତୁ ତାଙ୍କର ଯଦି ଠିକ ଭାବେ ସତ୍କାର ନ ହବ, ସେଇଥିପାଇଁ ଆମେ ଯେ ଘର ଲୋକ ଜଣେ ପାଖରେ ରହିବା ନିହାତି ଦରକାର। ସିଏ ତ ପାଖକୁ ଯାଉନାହାନ୍ତି, ତଥାପି ଯେ ତୁମେ ରୁହ, ତୁମ ପୁଅ ଆସିଲେ ତୁମେ ପଳେଇଯିବ। ଏକମାତ୍ର ପୁଅ ଦେଶ ବାହାରେ ରହୁଛି। ସେ ମଧ୍ୟ 4 ଦିନ ହେଲାଣି ପହଞ୍ଚି ନାହିଁ। ବୟସର ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଏତେ ଉଗ୍ରତର ହୋଇଯାଇଥିଲା ଯେ ସ୍ତ୍ରୀ ଶବକୁ ସ୍ୱାମୀ ଦାହ କରିବାକୁ ଅନିଚ୍ଛା ପ୍ରକାଶ କରି ବସି ଶବ 4 ଦିନ ହେଲା ପଡ଼ିଛି। ସେ ମୋ ସ୍ତ୍ରୀ ନା, ତାଙ୍କ ସହିତ ବିବାଦ ହେଇଥିଲା, ମୋର ଡିଭୋର୍ସ ହେଇଛି। ନା ନା, ମୁଁ 7-8 ବର୍ଷ ହେଲା ଆସୁନାହିଁ। ସୋମବାର ଆସିକି ପହଞ୍ଚିଲି ଖବର ପାଇକି। ଖବର ପାଇଲି ଯେ ମୋ ସ୍ତ୍ରୀ ଏକ୍ସପାୟାର କରିଛନ୍ତି, ଆସନ୍ତୁ ଆପଣ, ଏ କଥା କହିଲି। ମୁଁ ଆସିକି ପହଞ୍ଚିଲି ଆଉ ମୁଁ ପଳେଇ ଯିବା ପାଇଁ ଚାହୁଁଥିଲି। କାହିଁକି? ମୋର କ'ଣ ତା ସହିତ ମୋର ସମ୍ପର୍କ ନାହିଁ। ସେ ମୋତେ ପିଟାମରା କରୁଥିଲା। ପୁଅ ବି ସେମିତି ମୋ ସହିତ ଖରାପ ବ୍ୟବହାର କରୁଥିଲା, ପିଟାମରା କରିବା ପାଇଁ ଚାହୁଁଥିଲା। ଆମେ ମୋ କଥାର ମାନେ ମାନିବେ କି? ମଣିଷର ମୃତ୍ୟୁ ପରେ କାନ୍ଦ ବୋବାଳି ପଡ଼ିଥାଏ, ଅଥଚ ଏଠି ରାଗ ହିଂସା ପରାୟଣ ଦେଖିବାକୁ ମିଳିଛି। ଏଭଳି ଘଟଣା ଭଦ୍ର ସମାଜରେ ଅନ୍ୟମାନଙ୍କୁ କେତେ ପ୍ରଭାବିତ ପକାଉଛି, ତାହା ଆପଣ ବୁଝିପାରୁଥିବେ।